ବିଜୁ ପଟ୍ଟନାୟକ ଉଦ୍ୟାନ, ଶିଶୁ ଉଦ୍ୟାନ, ଭଞ୍ଜନଗର। ପାଣି ଶୁଖିଯାଇଛି ଆଉ, ଏ ପଥର ସବୁବେଳେ ବୁଡ଼ି ରହିବାର, ଏଇଟା ଆଗଟା ଏଇଟା ପୁରା ଦେଖାହଉଛି ଆଉ। ଆଗେ ରହିଲା ପାର୍କଟା, କିଛି ଏମିତି ଦେଖାହଉଛି। ପାଣିର ଗୋଟେ ଏଡ଼ି ସୋ ହଉଛି ଆମ ରାମଲିଙ୍ଗେଶ୍ୱର ପାର୍କ, ଯେମିତି ହଉଛି ଯେମିତି ଆଗରୁ କହିଲି, ସେଥିପାଇଁ ଦେଖନ୍ତୁ ଲୋକ ଏବେଠୁ ହିଁ ବସିଗଲେଣି ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲକ୍। ଭାଇମାନେ, ତ ଭାଇମାନେ ଆଜି ଆମେ ଯାଉଛୁ ଭଞ୍ଜନଗର ପାର୍କ, ଯେଉଁଟାକି ଭଞ୍ଜନଗରରେ ହିଁ ଅଛି ଅବଭିୟସ୍ଲି। ତ ଆଜି ଆମେ ଯାଉଛୁ ସେଇଠିକି, ତ ଚାଲନ୍ତୁ ଯିବା ଭଞ୍ଜନଗର ପାର୍କ ଆଉ ବୁଲିକି ଦେଖିବା ପାର୍କଟା ଆକ୍ଚୁଆଲି ହେଇଛି କେମିତି। ତ ବର୍ତ୍ତମାନ ଟାଇମ୍ ହେଲାଣି 3:35 ହେଲାଣି, ଆଜି ଯିବାର କିଛି ପ୍ଲାନ୍ ନଥିଲା, କିନ୍ତୁ ମୋ ଭାଇ ଆଜି ଡାକିଲା ଚାଲେ ଆଜି ପଳେଇବା ବୋଲି କହିଲୁରୁ ଆଜି ବାହାରି ପଡ଼ୁଛୁ ଆଉ ଯିବା ପାଇଁ ହେଲି ଆଉ, ସେଥିପାଇଁ ଟିକେ ଲେଟ୍ ହେଇଗଲାଣି ଆଉ। ଭାଇମାନେ ଭଞ୍ଜନଗର ପାର୍କର ଡିଷ୍ଟାନ୍ସ ଆମର ହିଞ୍ଜିଳି କାଟରୁ ପାଖାପାଖି ରହିବ 61 କିଲୋମିଟର, ଆଉ ବରହମପୁରରୁ ସେଇ 81 କିଲୋମିଟର ଡିଷ୍ଟାନ୍ସ ରହିବ। ତ ଚାଲନ୍ତୁ ଯିବା ଭଞ୍ଜନଗର ପାର୍କ, ଆଉ ସେ ସାଇଡ଼୍ରେ ଗୋଟେ ମହାଦେବଙ୍କର ଗୋଟେ ମନ୍ଦିର ଅଛି, ଶ୍ରୀ ବେଲେଶ୍ୱର ମନ୍ଦିର ହବ ଯଦି ସେଇଠିକି ବି ଯିବା। ଆମର ଇଣ୍ଡିଆନ୍ ସାହୁ ଟ୍ରାଭେଲର୍ ଭାଇ ସୀମାଞ୍ଚଳ ଭାଇ, ଯିଏ ଆପଣ ଜାଣିଥିବେ, ସେ କହୁଥିଲେ କି ସେ ମାନେ ପାର୍କ ଭିତରକୁ କ୍ୟାମେରା ହରିଆ ଏଲାଉ କରୁନାହାନ୍ତି, ମାନେ ପାର୍କ ଭିତରୁ ଯଦି ଆପଣ କ୍ୟାମେରା ହରିଆ ନେଉଛନ୍ତି ସେଥିପାଇଁ ତାଙ୍କେ କେତେ 1800 ନା କେତେ ଏମିତି କ'ଣ ଚାର୍ଜ କରୁଛନ୍ତି। ତ ସେଥିପାଇଁ ମୁଁ ଯଦି ହବ ଯଦି କ୍ୟାମେରା ଛାଡ଼ୁଥିବେ ତାହେଲେ ଭିତରେ ପାର୍କ ଭିତରେ ଭିଡ଼ିଓ କରିବା, ନହେଲେ ମୋବାଇଲରେ ହିଁ ଭିଡ଼ିଓ କରିବା। ତ ଚାଲନ୍ତୁ ଯିବା ଆଉ, ଆଉ ଦେଖୁଛନ୍ତି ଯେମିତି ଆଜି ଗାଡ଼ି ପୁରା ଚେଞ୍ଜ। ଆକ୍ଚୁଆଲି ମୋ ବଡ଼ ଭାଇ ସିଏ କ'ଣ କରୁଛି, ସିଏ ମୋ ବାଇକ୍ ଧରିକି ପଳେଇଛି, ମୁଁ ତା ବାଇକ୍ ଧରିକି ଯାଉଛି, ସିଏ ହିଞ୍ଜିଳି ଗାଡ଼ିରୁ ପଳେଇଲାଣି, ମୁଁ ତା ଗାଡ଼ିଟା ଧରିକି ଯାଉଛି ଆଉ। ସେ କହିଲା ଆଜି ସେ ଗାଡ଼ି ମୁଁ ଚଲେଇବି, ତୁ ଏ ଗାଡ଼ି ଚଲା ଆଉ। ତ ସିଏ ସେ ଗାଡ଼ି ଧରିକି ଯାଇଛି, ଆମର ଆଉ ଗୋଟେ ଭାଇ ଆସିବେ, ତାଙ୍କେ 2 ଜଣ ହେଇକି ଯିବେ, ଆଉ ମୁଁ ଆଦିତ୍ୟ ଆଉ ମୁଁ, ଆମେ 2 ଜଣ ହେଇକି ଏଥିରେ ଯାଉଛୁ ଆଉ। ମାନେ ଦେଖନ୍ତୁ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଆମର ସହର ହିଞ୍ଜିଳି ଗାଡ଼ିରେ। ଏଇଟା ଆମର ଯେମିତି ଏଜ୍ ୟୁଜୁଆଲ୍ ପରିବା ମାର୍କେଟ, ଟ୍ରାଫିକ୍ ପୁରା ଜାମ୍। ତ ଏଇଠୁ ଏବେ ଆମେ ଆସ୍କାର୍ଡ ଯିବା ଆଉ, ଟ୍ରାଫିକ୍ ପୁରା ଜାମ୍ ହେଇଯାଇଥିଲା, ରୋଡ଼ ପୁରା ମାନେ ଓସାରା ପୁରା ହେଇଗଲାଣି ଆଉ, ଡାଇଭର୍ସନ୍ ଏ ବ୍ରିଜ୍ଟା ହେଲେ ପୁରା ଖରାପ ହେଇଗଲାଣି ଆଉ। ଚାଲନ୍ତୁ ଯିବା ଆଉ, ଏଇଟା ହେଉଛି ଆମର ଘୋଡ଼ାହାଡ଼ ନଦୀ ଆଉ, ଘୋଡ଼ାହାଡ଼ ନଦୀ ଦେଖନ୍ତୁ। ଆଉ ଆଗେ ରହିଲେ ଆମର ଦୁଇ ଭାଇ ଆଉ, ତେଲ ପକଉ ନା କ'ଣ ରେ, ଧରେ ଧରେ ତାଡ଼ୁ ଧ ପକେଇଦେଇ ପଳାଇ ଆଉ। ତ ଭାଇମାନେ ଗାଡ଼ି ଚେଞ୍ଜ, ସେ ଦେଖନ୍ତୁ ଆଗରେ ମୋ ଭାଇ ସେ ଗାଡ଼ି ନେଇଗଲା ତା ଗାଡ଼ି, ଆଉ ମୁଁ ମୋ ଗାଡ଼ିରେ ଆଉ। ତ ବର୍ତ୍ତମାନ ଆମେ ଆସିକି ଏବେ ପହଞ୍ଚିଗଲୁ, ଏଇଟା ହେଉଛି ଆମର କାଳାଷଣ୍ଠପୁର ଆଉ, ଆସ୍କା ଆଉ ଦେଖନ୍ତୁ, ଏଇଟା ହେଉଛି କାଳାଷଣ୍ଠପୁର ମେନ୍ ଛକଡ଼ା ଆଉ, ଏଇଟା କାଳାଷଣ୍ଠପୁର ଆଉ ତା ଆଗଟା ଆସ୍କା ଆଉ, ନୋଟିଫାଏଡ଼୍ ଏରିଆ କାଉନସିଲ୍ ଆସ୍କା। ଏଇଟା ହେଉଛି ଆମର ଆସ୍କାର ବିଜୁ ପଟ୍ଟନାୟକ ଛକ, ଏଇଠି ଦେଖନ୍ତୁ ରାଇଟ୍ ରାଇଟ୍ ସାଇଡ଼୍ରେ ଗାଡ଼ି ଗୁଡ଼ା ସବୁ ଯାଉଛି, ଯଦି ଆପଣ ସେପଟେ ଯିବେ ବୋଲେ ସିଧା ଆମର କବି ସୂର୍ଯ୍ୟନଗରକୁ ଯାଇପାରିବେ, ପୁରୁଷୋତ୍ତମପୁର ହେଲେ ଯାଇପାରିବେ, ଭୁବନେଶ୍ୱର ହେଲେ ଯାଇପାରିବେ, ଆଉ ଏପଟେ ସିଧା ଗଲେ ଭଞ୍ଜନଗର ଫୁଲବାଣୀ ପଡ଼େ ଆଉ। Thank you.
ଏପଟେ ରାଇଟ୍ ସାଇଡ଼ରେ ଦେଖୁଛନ୍ତି, ଏଇଟା ହେଉଛି ଆମର ଆସ୍କାର ବସ୍ ଷ୍ଟାଣ୍ଡ ଆଉ ରାଇଟ୍ ସାଇଡ଼ଟା ଆଉ ଦେଖନ୍ତୁ ଆମ ଭାଇମାନେ ଯାଇଛନ୍ତି ପେଟ୍ରୋଲ ପକାଇବାକୁ। ଆଉ ଏଇଠି ମୋର ଗାଡ଼ିର ହାୱା ଚେକ୍ ଚାଲିଛି ଆଉ, ପଛ ଚକଡ଼ାରେ ହାୱା ଟିକେ କମ୍ ଅଛି ପୁରା, ସେ ପମ୍ପଚର୍ଟା ଥିଲେ ସେଇଟା ଉଠେଇ ଦେଇଛି ନା କ'ଣ କେଜାଣି। ଏହା ପୁରା କମ୍ ଚବିଶ ଅଛି ନା ଏକତିରିଶ ଅଛି ନା ଚବିଶ ଥିଲା ଏକତିରିଶ ହେଲା ଆଉ। ଏରିଆରେ ମାନେ ଯେଉଁ ଆମର କୃଷ୍ଣସାର ମୃଗ ହରିଆ ସବୁ ଅଛନ୍ତି ଏରିଆରେ, ସେଥିପାଇଁ ପଛରେ ମାନେ ସବୁ ବୋର୍ଡ଼ ହରିଆ ସବୁ ଲାଗିଛି ଏରିଆରେ, କୃଷ୍ଣସାର ମୃଗ ହରିଆ ଅଛନ୍ତି। ଗାଡ଼ି ଟିକେ ଦେଖିକି ଚଲାନ୍ତୁ ବୋଲି ବୋର୍ଡ଼ ହରିଆ ସବୁ ଲାଗିଛି। ତ ଚାଲ ଯିବା ଆଉ, ଦେଖନ୍ତୁ ଭାଇ ଆଗରେ କେତେ ବଡ଼ ବଡ଼ ପାହାଡ଼ ଗୋଟେ ଅଛି ଏରିଆ, ଦେଖନ୍ତୁ ବ୍ଲାକ୍ ବକ୍ସ ଲେଖା ହେଇଛି ସେଠି, ବୋର୍ଡ଼ଟା ଲେଖା ହେଇଥିଲା। ତ ଚାଲନ୍ତୁ ଯିବା ଆଉ, ଟିକେ ଜଲ୍ଦି ଜଲ୍ଦି ପଳାଇବା, ଟାଇମ୍ ହେଲାଣି 4:22 ହେଲାଣି। ତ ଭାଇନେ ଦେଖନ୍ତୁ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଭଞ୍ଜନଗରରେ ଦେଖନ୍ତୁ। ତ ଭଞ୍ଜନଗର ଟାଉନ୍ ଭିତରକୁ ତ ଯିବାନି, ଆମେ ଏଇ ସାଇଡ଼୍ରେ ହିଁ ବାଇପାସ୍ ରୋଡ଼୍ ଗୋଟେ ଅଛି ସେପଟେ ହେଇକି ଆମେ ସିଧା ପାର୍କ ପାଖକୁ ପୁରା ବାହାରିବା ଆଉ। ଦେଖନ୍ତୁ ଏବେ ଲେଫ୍ଟ ସାଇଡ଼୍ରେ ଗୋଟେ ବାଇପାସ୍ ରୋଡ଼୍ ଗୋଟେ ପଡ଼ିବ, ତାହେଲେ ଆପଣ ଟାଉନ୍ ଭିତରକୁ ଯିବାକୁ କିଛି ଦରକାର ନାହିଁ। ଏପଟେ ମାନେ ଆପଣ ଟାଉନ୍ ଭିତରକୁ ଯିବେନି, ସିଧା ଏପଟେ ପଳାଇବେ, ପାର୍କକୁ ଯଦି ଯିବାର ଅଛି ଟାଉନ୍ ଭିତରକୁ ନ ଯାଇକି ଦେଖନ୍ତୁ ଏଠୁ ଲେଫ୍ଟ ସାଇଡ଼୍ ସିଧା ଆସିବେ ଆଉ। ସିଧା ଗଲେ ଆପଣ ମାନେ ଭଞ୍ଜନଗର ବସ୍ ଷ୍ଟାଣ୍ଡ ହରିଆ ଆଉ ଭଞ୍ଜନଗର ମାର୍କେଟ ହରିଆ ସବୁ ସେପଟେ ଅଛି, ଏପଟେ ଗଲେ ସିଧା ଏଇଟା ତାର ଆଉଟର୍ ରୋଡ଼୍ଟା ଆଉ, ଏପଟେ ଗଲେ ସିଧା ଭଞ୍ଜନଗର ପାର୍କ ପାଖକୁ ପୁରା ବାହାରିବା ଆଉ। ଆଉ ଏଇ ରୋଡ଼୍ରେ ହିଁ ଗଲେ ଆମର ଭଞ୍ଜନଗର ଯେଉଁ ସାଇ ମନ୍ଦିର ଅଛି ସେଇଟା ବି ପଡ଼ିବ। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ସାଇ ମନ୍ଦିରଟା। ତ ଭାଇମାନେ ଦେଖନ୍ତୁ ମୋର ଲେଫ୍ଟ ସାଇଡ଼୍ରେ ଅଛି ଆମର ଭଞ୍ଜନଗର ସାଇ ମନ୍ଦିରଟା ଦେଖନ୍ତୁ। ତ ଭାଇମାନେ ଦେଖନ୍ତୁ ଯଦି ଆମେ ଟାଉନ୍ ଭିତରେ ହେଇକି ଆସିଥାନ୍ତୁ ତ ସିଧା ଏଇ ରୋଡ଼୍ରେ ଆସିଥାନ୍ତୁ, ଦେଖନ୍ତୁ ଆମେ ବାଇପାସ୍ ହେଇକି ଆସିଲୁ, ଏବେ ପୁଣି ଥରେ ସେ ମେନ୍ ରୋଡ଼୍ ହିଁ ଜଏନ୍ କରିବୁ ଆଉ। ଦେଖନ୍ତୁ ଆସିଲୁ ଏଇଠୁ, ଦେଖନ୍ତୁ ଏଇଠୁ ମେନ୍ ରୋଡ଼୍ଟାକୁ ଆଉ ଥରେ ଆମେ ଏବେ ଜଏନ୍ କଲୁ। ଏଇଠୁ ଟିକିଏ ଦୂର ଗଲା ପରେ ରାଇଟ୍ ସାଇଡ଼୍ରେ ହିଁ ଭଞ୍ଜନଗର ପାର୍କର ଗେଟ୍ଟା ଆପଣଙ୍କୁ ମିଳିବ ଆଉ। ଦେଖନ୍ତୁ ଆଗରେ ଗେଟ୍ଟା ଅଛି, ବିଜୁ ପଟ୍ଟନାୟକ ଉଦ୍ୟାନ ଶିଶୁ ଉଦ୍ୟାନ ଭଞ୍ଜନଗର। ତ ଭାଇମାନେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ, ଦେଖନ୍ତୁ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ ଭଞ୍ଜନଗର। ତ ଭାଇମାନେ ଫାଇନାଲି ଆସିକି ପହଞ୍ଚିଗଲୁ ଭଞ୍ଜନଗର ପାର୍କରେ, ଦେଖନ୍ତୁ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ ଟିକେଟ୍ ହରିଆ କାଟା ହେଲା, ଚାଲନ୍ତୁ ଭିତରକୁ ଯିବା ଆଉ। ₹10 ଲେଖା ଅଛି ଟିକେଟ୍ ଆଉ। ଆଉ ଦେଖନ୍ତୁ ଭାଇ ଏରିଆଟା ଖାଲି କେମିତି ହେଇଛି ଦେଖନ୍ତୁ ଭିତର ପଟେ, ଆରେ ଭାଇ ଗଛ ପତ୍ର ପୁରା ଲାଗିଛି ବା। ଆଉ ଏଇଟା ମାନେ ଏ ପାର୍କର ଲେଫ୍ଟ ସାଇଡ଼୍ରେ ସେ ଯେଉଁ ଆମର ବେଲେଶ୍ୱର ମହାଦେବଙ୍କର ଗୋଟେ ବଡ଼ ଗୋଟେ ବିରାଟ ବଡ଼ ଗୋଟେ ମୂର୍ତ୍ତି ଅଛି, ଯଦି ହବ ସେପଟ ଯାଇ ଦେଖିବା ଆଉ। ଆରେ ଭାଇ ତ ଆମେ ଆସିକି ପହଞ୍ଚିଲା, ଟାଇମ୍ ହେଲାଣି 5:13 ହେଇଗଲାଣି, କ'ଣ ହେଇଛି ରେ ଭାଇ ଏରିଆଟା। ତ ଭାଇ ଦେଖନ୍ତୁ ଏରିଆଟା କିଛି ଏମିତି ଅଛି ଭିତର ପଟୁ ଆଉ, ଅନ୍ଧାର ପୁରା ହେଇଗଲାଣି ଆଉ। ଆରେ ଭାଇ ଆଉ ତଳେ ଦେଖନ୍ତୁ ଏଇଠି ଗୋଟେ ରାତି ସମୟରେ ଏଠି ଗୋଟେ ଶୋ ହେଉଛି, ମ୍ୟୁଜିକାଲ ଶୋ ଗୋଟେ ହେଉଛି, ଏଠି ପାଣି ହରା ସବୁ ଉପରୁ ଉଠୁଛି। ଆମର ସେ ଯେଉଁ ବରହମପୁର ରାମଲିଙ୍ଗେଶ୍ୱର ପାର୍କରେ ଯେମିତି ଗୋଟେ ପାଣିରେ ଯେଉଁ ୱାଟର ଶୋ ଗୋଟେ ହେଉଛି ସେଇ ଟାଇପ୍ର ଏଇଠି ସନ୍ଧ୍ୟା ସମୟରେ ଏଇଠି ଗୋଟେ ଶୋ ଗୋଟେ ହେଉଛି, ଯଦି ହେଇପାରିବ ତ ଦେଖିବା, ନହେଲେ ଯିବା ଆଉ। ଦେଖନ୍ତୁ ଏଇଠି ପାଣି ଏମିତି ଉଠଉଛି ପୁରା ଆଉ, ଭାଇମାନେ ସବୁ ଖାଲି ଫଟୋ ଉଠାଇବାରେ ପୁରା ବ୍ୟସ୍ତ, ଏମିତି ଅଛି ଆଉ।
ଆଉ ଆଗରେ ଜଳଭଣ୍ଡାରଟା ଅଛି ଆଉ, ଭଞ୍ଜନଗର ଘାଇ ଯେଉଁଟା କହୁଛନ୍ତି ଜଳଭଣ୍ଡାରଟା ଆଗରେ ଅଛି, ଦେଖାହଉଥିବେ ଆପଣଙ୍କୁ ଘାଇଟା ସେପଟକୁ ଗଲେ ଜଳଭଣ୍ଡାରଟା ଅଛି, ଯିବା ସେପଟକୁ ହେଲା ଆଉ। ଘାଇରେ ପାଣି ଟିକେ କମ୍ ଅଛି ପୁରା, ନାଇଁ ଶୁଖି ହେଇଛି ନାଇଁ, ପାହାଡ଼ଟା ବୁଡ଼ି ରହିବାର ପାଣି ଶୁଖି ହେଇଛି ଆଉ, ଏ ପଥର ସବୁବେଳେ ବୁଡ଼ି ରହିବାର ଏଇଟା ଆଗଟା, ଏଇଟା ପୁରା ଦେଖାହଉଛି ଆଉ। ଚାଲ ଆଗକୁ ଯିବା, ଆଉ ତଳେ ରହିଲା ପାର୍କଟା ଆଉ ଦେଖନ୍ତୁ କିଛି ଏମିତି ଦେଖାହଉଛି। ତ ଉପରୁ କିଛି ଏମିତି ଥିଲା ଆଉ ତଳେ ରହିଲା ଯେମିତି ଦେଖୁଛନ୍ତି, ତଳେ ଗୋଟେ ବ୍ରିଜ ଗୋଟେ ଅଛି ସେଇଟା ବନାହେଇଛି, ଏଇଠୁ ମାନେ ଏଇଠୁର ପାଣି ଏ ଘାଇର ପାଣି ଯାଉଛି ଆଉ କେନାଳ ପଟେ ହେଇକିରି, ମଝିରେ ଏଇଟା ଦେଖୁଛନ୍ତି ଏଇଟା ଗୋଟେ କେନାଳଟା ଆଉ, ତା ଉପରେ ଦେଖନ୍ତୁ ଗୋଟେ ରେଡ୍ କଲର୍ ଗୋଟେ ବ୍ରିଜ ଗୋଟେ ବନାହେଇଛି, ଏମିତି କିଛି ଅଛି। ତ ଚାଲନ୍ତୁ ତଳକୁ ଯିବା। ତ ଭାଇମାନେ ଯେହେତୁ କ୍ୟାମେରାରେ ଛାଡ଼ୁନାହାନ୍ତି ତ ସେଥିପାଇଁ ଦେଖନ୍ତୁ ମୋବାଇଲରେ ଭିଡ଼ିଓ କରିବାକୁ ପଡ଼ୁଛି ଆଉ। ଘାଇଟା ସାଇଡ଼ରେ ରହିଲା ଆଉ, କିନ୍ତୁ ରାତି ହେଲାଣି, ରାତିରେ ଜାଣିଛନ୍ତି ଭାଇ କ୍ୟାମେରାରେ କ୍ୱାଲିଟି ସେତେ ଭଲ ଆସିବନି, ଯାହା ବି ହେଉଛି ମୁଁ ଦେଖାଇବାକୁ ଚେଷ୍ଟା କରୁଛି ଆପଣମାନଙ୍କୁ। କିନ୍ତୁ ସାଇଡ଼ରେ ଗଛ ଗଛ ସବୁ ଲାଗିଛି, ତାପରେ ଚିଲଡ୍ରେନ୍ସ ପାର୍କଟା ଏଇଟା ଆଉ, ଏବେ ଜାଣିଛନ୍ତି ପିକନିକ୍ ଟାଇମ୍ ଚାଲିଛି ସେଥିପାଇଁ ଦେଖନ୍ତୁ ପ୍ରବଳ ପୁରା ଭିଡ଼ ଅଛି ପାର୍କରେ, ପ୍ରବଳ ଭିଡ଼। ଆଉ ଆଗରେ ଗୋଟେ ଏକ୍ୱାରିୟମ୍ ଗୋଟେ ଅଛି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏଇଟା ହେଲା ଏକ୍ୱାରିୟମ୍ଟା ଆଉ, ଏ ଭିତରେ ମାନେ ମାଛ ହରିଆ ସବୁ ରଖାହେଇଛି, ଆପଣ ଟିକେଟ୍ ହରିଆ କାଟିକି ଯାଇ ଦେଖିବେ ଆଉ, ପାଞ୍ଚ ଟଙ୍କା ନା ଦଶ ଟଙ୍କା ନେଉଛନ୍ତି ଟିକେଟ୍ ଆଉ। ଏଠି ଦେଖନ୍ତୁ କ୍ରିକେଟ୍ ହରିଆ ହେଲେ ପ୍ରାକ୍ଟିସ୍ କରିବା ପାଇଁ ହେଲି, ପଇସା ଦେଇକି ପ୍ରାକ୍ଟିସ୍ କରିବେ ଏ ଭିତରେ ଆଉ, ଦେଖନ୍ତୁ ବଲ୍ ଅଟୋମେଟିକ୍ ଆସିବ ମାନେ ପ୍ରାକ୍ଟିସ୍ କରିପାରିବ। ତ ଯେମିତି ଦେଖୁଛ ସାଇଡ଼ ରହିଲା ଚିଲଡ୍ରେନ୍ସ ପାର୍କଟା, ତ ଏପଟୁ ଏବେ ସେପଟେ ଯିବା ଆଉ, ଏପଟେ ରାସ୍ତାଟା ବନ୍ଦ କରିଦେଇଛନ୍ତି ପୁରା। ବ୍ରିଜଟା ଆଉ ଧୀରେ ଧୀରେ ଅନ୍ଧାର ହେଲାଣି, ଲାଇଟ୍ ଫାଇଟ୍ ଲାଗିବ ପୁରା ବଢିଆ ଦେଖାହଉଛି, କ୍ୟାମେରାରେ ତ ଏତେ ଠିକ୍ ଦେଖାହଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଭାଇ ଆଖି ବହୁତ ସୁନ୍ଦର ଲାଗୁଛି ପୁରା ସବୁ ଜିନିଷ। ସେ ଭିତରେ କଣ ରୁସେଲ କୋଣ୍ଡା ହେଲି କଣ ଅଛି, ସେ ଭିତରେ ଟ୍ରେନ୍ ହରିବା ପାଇଁ ହେଲି ଆପଣଙ୍କୁ ଯୋଉ ଟିକେଟ୍ ହରିଆ ମିଳିଯିବ ଛୋଟ ପିଲାମାନଙ୍କ ପାଇଁ। ଆଉ ସାମ୍ନାରେ ମୁଁ ଦେଖୁଛି ଆପଣଙ୍କୁ, ଦେଖନ୍ତୁ ଏବେଠୁ ଭିଡ଼ ହେଲାଣି, ପାଣିର ଗୋଟେ ଏଡ଼ିସ ହେଉଛି ଆମ ରାମଲିଙ୍ଗେଶ୍ୱର ପାର୍କ ଯେମିତି ହେଉଛି, ଯେମିତି ଆଗରୁ କହିଲି ସେଥିପାଇଁ ଦେଖନ୍ତୁ ଲୋକ ଏବେଠୁ ହିଁ ବସିଗଲେଣି ଦେଖିବା ପାଇଁ। ହବ ଏଠି ସୋଡ଼ା ଆରମ୍ଭ ହବ, ଦେଖନ୍ତୁ ଭିଡ଼ ଭାଇ ପ୍ରବଳ ପୁରା ଭିଡ଼ ଆଜି, ଦେଖନ୍ତୁ ଏଇଟା ରହିଲା ସେ ଯୋଉ ୱାଟର ଡ୍ୟାନ୍ସ ଗୋଟେ ହେଉଛି ସେଇଟା, ଆଉ ଆଗେ ରହିଲା ଏଇଟା ଦେଖନ୍ତୁ ଏଠି ମିରର ଇମେଜ ଆଉ କଣ କଣ ସବୁ ଏଠି ଅଛି ଆଗରେ ମୁଁ ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ ମିରର ମ୍ୟାଚ କୁଙ୍କ ଘର, ଆଉ ଏଇଟା ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରାଚୀନ କଳା ଓଲ୍ଡ ଆର୍ଟ ହଲ୍ ଅଛି, ଆପଣ ଯଦି ଆଇବେ ଦେଖିବାକୁ ଚାହୁଁଛନ୍ତି ଦେଖିବା, ଦଶ ଟଙ୍କା ଲେଖେ ନେଉଛନ୍ତି ଆଉ ଟିକେଟ୍ ଆଉ। ଚାଲନ୍ତୁ ଆଗକୁ ଯିବା ଆଉ,
ଏପଟେ ବୋଟ ଫୋଟ ପାଇଁ ବୋଟିଂ କରିବା ପାଇଁ ଏପଟେ ଅଛି ଆଉ ଚାଲିଛି ଟୟ ଟ୍ରେନ୍ଟା ଦେଖନ୍ତୁ ଟୟ ଟ୍ରେନ୍ଟା ବସିଛନ୍ତି ସବୁ ଆଉ ଆଗରେ ଦେଖନ୍ତୁ ଗୋଟେ ପୋଖରୀଟା ଅଛି ଦେଖନ୍ତୁ ଏପଟେ ବୋଟିଂ କରିବା ପାଇଁ ହେଲେ ହେଇଛି ଆଉ ଯୋଉ ଟୟ ଟ୍ରେନ୍ଟା ଅଛି ବନ୍ଧଟା ଯୋଉ ଆପଣଙ୍କୁ ପୋଖରୀଟା ଦେଖାହଉଛି ଦେଖା ତ ଯାଉନଥିବ ଯେହେତୁ ଅନ୍ଧାର ପୁରା ହେଇଗଲାଣି ଆଗରେ ପୋଖରୀଟା ଅଛି ବୋଟିଂ କରିବା ସେପଟେ ହଉଛି ଆଉ ଏ ପୋଖରୀଟା ମାନେ ସାଇଡ୍ରେ ପୁରା ଦେଖନ୍ତୁ ଟୟ ଟ୍ରେନ୍ଟା ଆପଣଙ୍କୁ ଆଗରେ ଦେଖାହଉଥିବ ଏ ବନ୍ଧଟାର ପୁରା ଗୋଟେ ଚକର ପୁରା ମାରୁଛି ଆଉ ତଳେ ଦେଖନ୍ତୁ ଭାଇ ଗେଣ୍ଡୁ ଫୁଲ ଗଛ ସବୁ ଲାଗିଛି ଆଉ ମକମଲି ଗଛ ଆଉ ଦେଖନ୍ତୁ ଏ ସୁନ୍ଦର ଦେଖାହଉଛି ପୁରା ଚାଲନ୍ତୁ ଆଗକୁ ଟିକେ ଯିବା ଆଉ ପିଲାମାନେ ପୁରା ମଜା ନେଉଛନ୍ତି ପୁରା ଆଉ ଆଉ ସାମ୍ନା ରହିଲା ଏଠି ବୋଟିଂ କରିବା ପାଇଁ ହେଲେ ଟିକେଟ୍ ହରିଆ ମିଳୁଛି ଏଠି ଆଉ ଦେଖନ୍ତୁ ଏଠି ବୋଟ୍ ହରିଆ ସବୁ ଏଇଠି ଅଛି ଆଉ ଦେଖନ୍ତୁ ରାତିରେ ବି ଚାଲିଛି ବୋଟିଂ ବୋଟିଂରେ ସବୁ ଏଇଠି ହେଉଛି ଦେଖନ୍ତୁ ଆଗରେ ଗୋଟେ ବୋଟ୍ ଗୋଟେ ଆସୁଛି ଆଉ ସେ ମଝିରେ ହେଲେ କେତେ ଅଛି ଜିନିଷ ଡାଇନୋସର କ'ଣ କ'ଣ ଅଛି ଏଠି ତ ଏବେ ଅନ୍ଧାର ହେଲାଣି ଦେଖାଯାଉନି ଆଉ ଠିକ୍ରେ ଆଉ ଚାଲନ୍ତୁ ବାହାରିବା ଆଉ ଯିବା ଏଇଠୁ ଆଉ ମାତ୍ର ଗୋଟେ ଜିନିଷ ମାତ୍ର ସବୁ ଜାଗାରେ ଡଷ୍ଟବିନ୍ ଅଛି ଚାଲନ୍ତୁ କାନରୁ ବାହାରିବା ଆଉ ଭାଇମାନେ ସବୁ ଆମର ଫଟୋ ଉଠାଉଛନ୍ତି ଆମେ ଟିକେ ଫଟୋ ଫଟୋ ଉଠେଇବା ତାପରେ ଏଠୁ ବାହାରିବା ଆଉ ଆପଣଙ୍କୁ ଦେଖାହଉଛି କି ନାଇଁ ଦେଖନ୍ତୁ ବେଲେଶ୍ୱର ମହାଦେବ ଅଛନ୍ତି ଦେଖନ୍ତୁ ମୂର୍ତ୍ତିଟା ଏଇଠି ଦେଖାହଉଛି ଆଉ ଯଦି ହବ ତ ଯିବା ନହେଲେ ପଳେଇବା ଯେହେତୁ ପୁରା ଅନ୍ଧାର ହେଲାଣି ଆମକୁ ଆହୁରି ଘରକୁ ବି ଯିବାର ଅଛି ଦେଖନ୍ତୁ ଭାଇମାନେ ଯେହେତୁ ସୋମବାର ଏଥର ପଡ଼ୁଛି ନୂଆବର୍ଷଟା ତ ସେଥିପାଇଁ ଦେଖନ୍ତୁ ସୋମବାର ଦିନ ପାର୍କ ବନ୍ଦ ରହୁଛି କିନ୍ତୁ ନୂଆବର୍ଷ ବୋଲି ଦେଖନ୍ତୁ 1 ତାରିଖ ଦିନ ପାର୍କ ପୁରା ଖୋଲା ରହିବ ସକାଳ 10:00 ରୁ 7:00 ପର୍ଯ୍ୟନ୍ତ ପୁରା ଖୋଲା ରହିବ ଆଉ ନହେଲେ ଖାଲି ସେମିତିରେ ମଣ୍ଡେରେ ବନ୍ଦ ରହେ ପାର୍କ କିନ୍ତୁ ନୂଆବର୍ଷ ପାଇଁ ହେଲି ଖୋଲା ରହିବ ଆଉ ସେଦିନ ଭାଇ ପ୍ରବଳ ଭିଡ଼ ହେବେ ପାର୍କରେ ଦେଖନ୍ତୁ ସାମ୍ନା ରହିଲା ରସୁଲ କଣ୍ଡାଲି ଆଉ ଆପଣଙ୍କୁ ଟୟ ଟ୍ରେନ୍ ହରିଆ ଭିତରେ ମିଳିଯିବ ଆଉ ଏଇଠି ଟିକେଟ୍ କାଉଣ୍ଟର ଅଛି 20 ଟଙ୍କା ଲେଖେ ନେଉଛନ୍ତି ଟିକେଟ୍ ଆଉ ଦେଖନ୍ତୁ ରସୁଲ କଣ୍ଡା ଆଉ ଭିତରେ ଦେଖନ୍ତୁ ଟୟ ଟ୍ରେନ୍ଟା ଅଛି ଆଉ ଦେଖେଇ ଦେଉଛି ଆପଣଙ୍କୁ ଦେଖନ୍ତୁ ଭିତରେ ଅଛି ଏଇଠି ବି କାଉଣ୍ଟର ହରିଆ ଅଛି ଟିକେଟ୍ କାଉଣ୍ଟର ହରିଆ ଦେଖନ୍ତୁ ଆଉ ଏଇଠି ଦେଖନ୍ତୁ ଟୟ ଟ୍ରେନ୍ ହରିଆ ଦେଖନ୍ତୁ ଏଇଠି ଅଛି ଆଉ ରସଲ କୋଣ୍ଡା ହଁ ଭାଇମାନେ ପୁରା ରିଲ୍ ବନା ଚାଲିଛି ଆଉ ଚାଲନ୍ତୁ ଏଇଠୁ ବାହାର ତ ଭାଇମାନେ ଏଇଟା ଥିଲା ଭଞ୍ଜନଗର ପାର୍କ ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇଲି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଜାଗାଟି ଆପଣଙ୍କୁ କେମିତି ଲାଗିଲା ତ ଭାଇମାନେ ସେ ପର୍ଯ୍ୟନ୍ତ ରହିଲି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।